वक्रतुण्ड महाकाय। ନମସ୍କାର। ଆଜି ହେଉଛି ସପ୍ତମ ଦିବସ। ଏହି ସପ୍ତମ ଦିବସ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ଏଥି ପୂର୍ବରୁ ଆମେ ଯେଉଁ 6 ଗୋଟି କ୍ଲାସ୍ ହେଇଛି, ସେଥିରେ ଆମେ ବର୍ଣ୍ଣ ବିଚାର ବିଷୟରେ ଏବଂ ଶବ୍ଦ ବିଚାରର କିଛି ଅଂଶ, ଛନ୍ଦ, ଅଳଙ୍କାର ବିଷୟରେ ଆମେ ଅଧ୍ୟୟନ କରିସାରିଛେ। ଆଜି ଗୋଟିଏ ନୂଆ ଅଧ୍ୟାୟକୁ ଆମେ ଯିବା, ଯାହାକି ହେଉଛି ଲୋକବାଣୀ। ଆମର ଭାଷା ସାହିତ୍ୟରେ ଏଭଳି ଅନେକ ଲୋକବାଣୀ ଦୃଷ୍ଟିଗୋଚର ହୁଏ। ସେଥିରୁ ମୁଁ କେତୋଟି ତୁମ ଆଗରେ ପ୍ରଥମେ ଉପସ୍ଥାପନ କରୁଛି। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଫକୀର ମୋହନ ସେନାପତିଙ୍କ ରଚିତ ଡାକୁମୁନିସ୍ ଗପରେ ଏଇଟା ତମେ ଜାଣିଛ। କାହାର କୁସମାସ ତ କାହାର ସର୍ବନାଶ, ଅର୍ଥାତ ଜଣଙ୍କର ଭଲ ବେଳେ ଆଉ ଜଣଙ୍କର ଖରାପ। ସେମିତି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ସୁନାକୁ ବଣିଆ ଚିହ୍ନିପାରେ, ଗୁଣୀ ଲୋକକୁ ଜଣେ ଗୁଣୀ ଲୋକ ଚିହ୍ନି ପାରିଥାଏ। ସେମିତି ପଦ୍ୟାଂଶ ରହିଛି, ହାତେ ଚାଖଣ୍ଡେ ଖୋଳିବ ଗାତ, ପତର ଖଣ୍ଡିକେ ନଦେବ ହାତ, ଚାଖଣ୍ଡେ ଛାଡ଼ି ଭାଙ୍ଗିବ ଭଣ୍ଡା, ତେବେ ସେ ଦେଖିବ କଦଳୀ ପେଣ୍ଡା। ଏଇଟା କଦଳୀ ଗଛ କେମିତି ଲଗେଇବ ଏବଂ କୋଉଠି ତାର ଭଣ୍ଡାଟାକୁ କାଟିବ, ତା ଉପରେ ମଧ୍ୟ ଏଇଟା ସୂଚନା ଦିଆଯାଇଛି। ସେମିତି ମଣିଷ ଫୁଲଇ ଖାଇଲେ ଭାତ, ମଣିଷ ଭାତ ଖାଇଲେ ତା ସେ ଫୁଲି ଉଠିଥାଏ। ସେମିତି କ୍ଷେତ ଫୁଲୁଥାଇ ପାଇଲେ ଖତ, ଖତ ଯଦି ପାଇଲା କ୍ଷେତ ଫୁଲି ଉଠିଥାଏ। ଏଇଭଳି ଏଗୁଡ଼ା ସବୁ ପଦ୍ୟାଂଶରେ ଏବଂ ଗଦ୍ୟାଂଶ ଜାଣିଲେ। ଏବେ ମଧ୍ୟ ଆମର ଗପ ଆକାରରେ ମଧ୍ୟ ଏଗୁଡ଼ିକ ରହିଛି, କାହିଁକି ନା ପ୍ରତ୍ୟେକ ଲୋକବାଣୀ ପଛରେ କିଛି କିମ୍ବଦନ୍ତୀ, ଗଳ୍ପ, କାହାଣୀ ଇତ୍ୟାଦି ମଧ୍ୟ ରହିଥାଏ। ଯେମିତି ତିନି ତୁଣ୍ଡରେ ଛେଳି କୁକୁର, ଗୋଟେ ଗପଟି, ସୁନ୍ଦର ଗପଟି ତୁମେ ଜାଣିଛ। ଥରେ ଜଣେ ବ୍ରାହ୍ମଣ ତାର ଯଜମାନ ଘରୁ ଗୋଟିଏ ଛେଳିଟି ଛୁଆଟିଏ ଦାନ ସୂତ୍ରରେ ପାଇଲା ଏବଂ ବାଟରେ ଆସିବା ବେଳେ ଛେଳି ଛୁଆଟି କ୍ଳାନ୍ତ ଅନୁଭବ କରିବାକୁ ତାକୁ କାନ୍ଧରେ ଧରିକି ଆସୁଥାଏ ବ୍ରାହ୍ମଣ। ଏବଂ 3 ଜଣ ଠକ ବ୍ରାହ୍ମଣକୁ ଦେଖି ଏବଂ ତା କାନ୍ଧରେ ଛେଳି ଛୁଆକୁ ଥିବାର ଦେଖି ତାଙ୍କର ଇଚ୍ଛା ହେଲା ଯେ ଛେଳି ଛୁଆଟି କେମିତି ବ୍ରାହ୍ମଣ ଠାରୁ ନେଇକି ସେମାନେ ମାରିକି ଖାଇବେ। ତେଣୁ ସେମାନେ ଉପାୟ ଚିନ୍ତା କଲେ ଏବଂ ସେମାନେ ନିଷ୍ପତ୍ତି କଲେ ଯେ 3 ଜଣ ଯାକ 3 ଜାଗାରେ ଯାଇକି ଅଲଗା ଅଲଗା ଜାଗାରେ ରହିବେ ଏବଂ ବ୍ରାହ୍ମଣ ଯେତେବେଳେ ସେଇ ବାଟ ଦେଇକି ଯିବ ସେମାନେ ତାକୁ କହିବେ ଯେ ଏଇଟା ଛେଳି ନୁହେଁ, ଏଇଟା କୁକୁରଟା। ତେଣୁ ବ୍ରାହ୍ମଣ ଏମିତି ଚାଲିଥାଏ। ପ୍ରଥମ ଠକ ଦେଖିଲା ଏବଂ କହିଲା, ବ୍ରାହ୍ମଣ ଭାଇ, ଏ କାନ୍ଧରେ କୁକୁରଟା ନେଇ କଣ ଯାଉଛ? ବ୍ରାହ୍ମଣ ବିଶ୍ୱାସ କଲାନି, କହିଲା ନାଇଁ ମୁଁ ତ ଛେଳି ଆଣିଛି, କୁକୁର ଇଏ କଣ କହୁଛି। ପୁଣି ଆଗେଇ ଚାଲିଲା। ପୁଣି ଦ୍ୱିତୀୟ ଠକ ପାଖରେ ପହଞ୍ଚିଲା। ଦ୍ୱିତୀୟ ଠକ ସମାନ କଥା କହିଲା, ବ୍ରାହ୍ମଣ ଭାଇ ତୁମେ କୁକୁରଟାକୁ କଣ କାନ୍ଧରେ ବସେଇକି ନେଉଛ? ପୁଣି ବିଶ୍ୱାସ କଲାନି, ପୁଣି ଆଗେଇ ଚାଲିଲା। ତୃତୀୟ ଠକ ପାଖରେ ଯାଇ ପହଞ୍ଚିଲା। ତୃତୀୟ ଠକ ସମାନ କଥା କହିଲା, ବ୍ରାହ୍ମଣ ଭାଇ କୁକୁର ଛୁଆଟାକୁ କଣ କାନ୍ଧରେ ବସେଇ ଯାଉଛ? ଇଏ ଭାବିଲା 3 ଜଣ ଲୋକ ତ ଏମିତି କହିଲେଣି, ବୋଧେ ଏଇଟା କୁକୁରଟା ହେଇଥିବ, ବୋଧେ ମୁଁ ଯୋଉଟା ଛେଳି କହୁଛି ବୋଧେ ମିଛ ହେଇଥିବ। ତେଣୁ ସେ ଛେଳିଟିକୁ ସେଠି ଛାଡ଼ି ଦେଇକି ପଳେଇଗଲା ଏବଂ 3 ଠକ ଆନନ୍ଦରେ ସେଇ ଛେଳି ଛୁଆକୁ ନେଇ କାଟିକି ତାର ମାଂସ ଖାଇ ଆନନ୍ଦରେ ରହିଲେ। ଏସବୁ ହଉଛି କଣ ନା ଆମର ଲୋକ କଥା ବା ଲୋକବାଣୀ। ତେଣୁ ବାଣୀ କହିଲେ ଆମେ କଣ ବୁଝୁଛେ? ବାଣୀ କହିଲେ କଥା, ଉକ୍ତି ବା ବଚନକୁ ଆମେ ବୁଝୁଛେ। ଯେମିତି ଆମେ କହୁଛେ ବିଦୁର ବାଣୀ, କବୀର ବାଣୀ ବା କବୀର ଦୁହା ମଧ୍ୟ ଆମେ କହୁଛେ। ବିବେକାନନ୍ଦଙ୍କ ବାଣୀ, ଏଥିରେ ବିବେକାନନ୍ଦଙ୍କର ସମସ୍ତ କଥା ଗୁଡ଼ିକ ଏଇ ପୁସ୍ତକରେ ମଧ୍ୟ ଯେମିତି ତାକୁ ରଖାଯାଇଛି। ସେମିତି ଆମେ ଆଉ କହୁଛେ ନାନକ ବାଣୀ, ଏଗୁଡ଼ାକୁ ମଧ୍ୟ ଆମେ କହୁଛେ। ତେଣୁ ବାଣୀ ଅର୍ଥ କହିଲେ ଆମେ କଥା, ଉକ୍ତି, ବଚନକୁ ବୁଝାଉଛି ବା ବୁଝୁଛେ ଆମେ। ତେଣୁ ଲୋକବାଣୀ କହିଲେ ଯେଉଁ ଉକ୍ତି ବା ବାଣୀ ଗୁଡ଼ିକ ଲୋକ ମୁଖରେ ପ୍ରଚଳିତ ତାକୁ ଲୋକୋକ୍ତି ବା ଲୋକବାଣୀ କହନ୍ତି। ଲୋକ ଉକ୍ତି, ଲୋକୋକ୍ତି ବା ଲୋକବାଣୀ କୁହାଯାଏ। ଯେଉଁ ଉକ୍ତି ବା ବାଣୀ ଗୁଡ଼ିକ ଲୋକ ମୁଖରେ ପ୍ରଚଳିତ ତାକୁ ଲୋକୋକ୍ତି ବା ଲୋକବାଣୀ କୁହାଯାଏ। ଏଇଟା କାହିଁ ଲୋକ ମୁଖରେ ପ୍ରଚଳିତ ନା ସେତେବେଳେ ଲିପି ବାହାରି ନଥିଲା, ସେତେବେଳେ ସବୁ ତୁଣ୍ଡରେ ତୁଣ୍ଡରେ ବା ମୁହଁରେ ମୁହଁରେ କହୁଥିଲେ। ୟାଠୁ ସେ ଶୁଣିକି ସେ ଜାଣୁଥିଲା, ତାଠୁ ସେ ଶୁଣିକି ସେ ଜାଣୁଥିଲା। ତେଣୁ ଏଇଟା ପଞ୍ଚଦଶ ଶତାବ୍ଦୀ ପୂର୍ବର କଥା। ତାହେଲେ ତାର ସଂଜ୍ଞା ଟିକେ ଆମେ ଲେଖିବା। ଲୋକବାଣୀ କାହାକୁ କୁହାଯାଏ? ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକୁ ଲୋକୋକ୍ତି ବା ଲୋକବାଣୀ କୁହାଯାଏ। ଏଇଟା ଯୁଗ ଯୁଗ ଧରି ଚାଲି ଆସୁଥିଲା ଏବଂ ଲୋକ ମୁଖରେ ପ୍ରଚଳିତ ହେଇ ଆସୁଥିଲା ଏବଂ ବିଭିନ୍ନ ପରିସ୍ଥିତିରେ ଏହାର ପ୍ରୟୋଗ କରାଯାଉଥିଲା। ତେଣୁ ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଗୁଡ଼ିକୁ ଲୋକୋକ୍ତି ବା ଲୋକବାଣୀ କୁହାଯାଏ। ଆମ ଭାଷାରେ ଆକୁ ମଧ୍ୟ କହନ୍ତି ପ୍ରବାଦ ଏବଂ ପ୍ରବଚନ ମଧ୍ୟ କହିଥାନ୍ତି। ଆମର ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ରଚୟିତା ଗୋପାଳ ଚନ୍ଦ୍ର ପ୍ରହରାଜ କହିଛନ୍ତି ଯେ ପ୍ରବାଦ ଏବଂ ପ୍ରବଚନ ହେଉଛି ପର୍ଯ୍ୟାୟବାଚୀ ଶବ୍ଦ। ଏବେ ଦେଖିବା ପ୍ରବାଦ କଣ। ପ୍ର ଉପସର୍ଗ ବଦ ଧାତୁରେ ଅପ୍ରତ୍ୟୟ, ଅର୍ଥାତ ପ୍ରକୃଷ୍ଟ ବାଦ ବା ବଚନ। ପ୍ରବାଦ ହେଲା ପ୍ରକୃଷ୍ଟ ବାଦ ବା ବଚନ। ଏଟାର ଇଂରାଜୀ ଶବ୍ଦ ହଉଛି କଣ? Adage, adage, A D A G E. ଏହା ଗ୍ରୀକ ଶବ୍ଦ ଅଡାଜିୟମରୁ ଆନିତ, ଯାହାର ଅର୍ଥ ହଉଛି ଯେଉଁ ନୀତିବାକ୍ୟ ଲୋକ ସମାଜରେ ପ୍ରଚଳିତ। ଅଡାଜିୟମର ଅର୍ଥ ହେଲା ଯେଉଁ ନୀତିବାକ୍ୟ ଲୋକ ସମାଜରେ ପ୍ରଚଳିତ। ସେଭଳି ପ୍ରବଚନର ଇଂରାଜୀ ହେଉଛି ପ୍ରୋଭର୍ବ। ପ୍ର ବଚ୍ ଅନ୍, ପ୍ର ଉପସର୍ଗ ବଚ୍ ଧାତୁରେ ଅନ ପ୍ରତ୍ୟୟ ହେଇଛି, ଉତ୍କୃଷ୍ଟ ବଚନ ବା ନୀତିବାକ୍ୟ। ଏଇଟା ସେଟା ଆସିଲା ଗ୍ରୀକ ଶବ୍ଦରୁ, ଇଏ ହଉଛି ଲାଟିନ ଶବ୍ଦ ପ୍ରୋଭର୍ବିୟମ, ପ୍ରୋଭର୍ବିୟମ ରୁ ଆନିତ ଏଇଟା, ଯାହା ଲୋକରେ ବ୍ୟବହୃତ। ତାହେଲେ ପ୍ରବାଦ ଏବଂ ପ୍ରବଚନ ବିଷୟରେ ଆମେ ଜାଣିଲେ। ଏଇଟା ଆମ ଓଡ଼ିଆ ଭାଷାରେ କହୁଛେ, ସେମିତି ବଙ୍ଗଳା ଭାଷାରେ ମଧ୍ୟ ଆକୁ ପ୍ରବାଦ ପ୍ରବଚନ ମଧ୍ୟ କହିଥାନ୍ତି ଏବଂ ଇଂରାଜୀରେ ଆକୁ ଇଡିୟମ୍ସ, ଇଡିୟମ ଏବଂ ପ୍ରୋଭର୍ବ କହନ୍ତି। ହିନ୍ଦୀରେ ମୁହାବରା, କହାବତ ବୋଲି କୁହାଯାଇଥାଏ। ଏବେ ଆସିବା ତାଙ୍କର ସେମିତି ଗୋଟେ ଗୋଟେ ଉଦାହରଣ ଆମେ ନେବା। ଇଂରାଜୀରେ ଦେଖିବା। ଇଂରାଜୀରେ କୁହାଗଲା idiom and proverb tit for tat, ଯେସାକୁ ତେସା। ଟିଟ୍ ଫର ଟ୍ୟାଟ୍ ହେଲା ଯେସାକୁ ତେସା। ସେମିତି ମାଇଟ୍ is right, ଜୋର ଜାର ମୁଲକ କାର। ମାଇଟ୍ is right, ଜୋର ଜାର ମୁଲକ କାର। ଆହୁରି ମଧ୍ୟ ତାର ଅନେକ ରହିଛି, କିନ୍ତୁ ଆମେ ଏଠି ଦୁଇଟି ଉଦାହରଣ ନେଲେ। ଏବେ ଆସିବା ଆମେ ହିନ୍ଦୀ ମୁହାବରା ଓ କହାବତ। गर्जन वाले बादल बरसते नहीं, गर्जन वाले बादल बरसते नहीं, ଗରଜିଲା ମେଘ ବରସେ ନାହିଁ। जैसे को तैसा, ଯେସାକୁ ତେସା। ଏଇଟା ହେଲା ହିନ୍ଦୀରେ। ସେମିତି ବଙ୍ଗଳାରେ ଆମେ ଦେଖିବା, লেবু বেশি কচলালে তিতো হয়, লেবু বেশি কচলালে তিতো হয়, অর্থাৎ অতি লেম্বু চিପୁଡ଼ିଲେ ପିତା। নাই মামা থেকে কানা মামা ভালো, নাই মামা থেকে କାନା ମାମା ଭଲ, ଅର୍ଥ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଏମିତି ଅନ୍ୟାନ୍ୟ ଭାଷାରେ ମଧ୍ୟ ତାର ରହିଛି। ଏଠି ମୁଁ ଇଂରାଜୀ, ହିନ୍ଦୀ, ବଙ୍ଗଳା ଭାଷାରୁ ତମ ପାଇଁ ଆଣିଛି। ଏବେ ଆସିବା ତାର ଏଇ ଲୋକବାଣୀର ସୃଷ୍ଟି ସମୟ କେବେ, ଏହାର ସୃଷ୍ଟି କାଳ କେବେ। ଲୋକବାଣୀ ସୃଷ୍ଟିର କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ନୁହନ୍ତି। ଲୋକବାଣୀ ସୃଷ୍ଟି ଜଣେ ବ୍ୟକ୍ତି ବା କୋଉ କବି ବା ଲେଖକ କରି ନାହାନ୍ତି, ଏଟା ଲୋକ ମୁଖରୁ ସୃଷ୍ଟି ହେଇଛି। ଏହାର ସୃଷ୍ଟି କାଳ ହଉଛି ଅଜ୍ଞାତ, କାହାକୁ ଜଣା ନାହିଁ କେବେ ସୃଷ୍ଟି ହେଲା। ଏବଂ ପଞ୍ଚଦଶ ଶତାବ୍ଦୀର ଯଥେଷ୍ଟ ପୂର୍ବରୁ ଏଇଟା ସୃଷ୍ଟି ହେଇଛି ବୋଲି କୁହାଯାଏ, କାରଣ ଏହା ହଉଛି ଗୋଟେ ଲୋକ ସାହିତ୍ୟର ଅନ୍ତର୍ଗତ। ଏଇଟା ହଉଛି ଲୋକ ସାହିତ୍ୟର ଅନ୍ତର୍ଗତ, ତେଣୁ ପଞ୍ଚଦଶ ଶତାବ୍ଦୀର ଯଥେଷ୍ଟ ପୂର୍ବରୁ ଏଇଟା ସୃଷ୍ଟି ହେଇଛି ବୋଲି ବିଚାର କରାଯାଏ। ଏବଂ ଲୋକମୁଖରୁ ଲୋକମୁଖକୁ ପ୍ରସାର ଘଟିଥିବାରୁ ଏହାକୁ ଲୋକ ସାହିତ୍ୟ ମଧ୍ୟ କହନ୍ତି। ଲୋକମୁଖରୁ ଲୋକମୁଖକୁ ଏଇଟା ପ୍ରସାର ଘଟିଛି ଏବଂ ବିଭିନ୍ନ ସମସ୍ୟା ଓ ଅଭିଜ୍ଞତାକୁ ନେଇକି ଏଇ ଲୋକବାଣୀ ଗୁଡ଼ିକ ସୃଷ୍ଟି। ବିଭିନ୍ନ ସମସ୍ୟା ଏବଂ ଅଭିଜ୍ଞତାରୁ ସୃଷ୍ଟି ହେଇଛି ଏଇ ଲୋକବାଣୀ ଗୁଡ଼ିକ। ଏବେ ଆସିବା ଏଇ ଲୋକବାଣୀର ଗୁରୁତ୍ୱ ହଉଛି କଣ। ହେଲା, ଲୋକବାଣୀ ହଉଛି ଭାଷାର ଅମୂଲ୍ୟ ସମ୍ପଦ। ଓଡ଼ିଆ ଲୋକ ସାହିତ୍ୟର ଏଇଟା ହଉଛି ଗୋଟେ ବଳିଷ୍ଠ ବିଭାଗ। ଓଡ଼ିଆ ଲୋକ ସାହିତ୍ୟ ଗୋଟେ ବଳିଷ୍ଠ ବିଭାଗ। ଲୋକବାଣୀର ଗୁରୁତ୍ୱ ହଉଛି କଣ ନା ଏହା ଆମ କଥନ ଏବଂ ଲିଖନକୁ ପ୍ରଭାବଶାଳୀ କରାଏ। ଆମେ କହିବା ଶୈଳୀ, ଲିଖନ ଶୈଳୀକୁ ଏଇଟା ପ୍ରଭାବଶାଳୀ କରାଏ। ଭାଷାର ଅର୍ଥ ପ୍ରକାଶିକା ଶକ୍ତିକୁ ସମୃଦ୍ଧ କରାଯାଏ। ଭାଷାର ଅର୍ଥ ପ୍ରକାଶିକା ଶକ୍ତିକୁ ସମୃଦ୍ଧ କରିଥାଏ ଏଇ ଲୋକବାଣୀ ଏବଂ ଲୋକ ଚରିତ୍ର ଓ ସମାଜ ଜୀବନକୁ ଉନ୍ନତ କରାଇଥାଏ। ତିନୋଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଲୋକବାଣୀର। ଏବେ ଦେଖିବା ଯେ ଯେତେ ପ୍ରକାର ସବୁ ଲୋକବାଣୀ ଅଛି, ଆମର ତ ଭାଷାରେ ଅସଂଖ୍ୟ ଲୋକବାଣୀ ରହିଛି, କିନ୍ତୁ ତୁମ ବହିରେ 88ରୁ ଉର୍ଦ୍ଧ୍ୱ ଲୋକବାଣୀ ସ୍ଥାନିତ କରାଯାଇଛି। ତେବେ ସେଇ ଯେତେ ସବୁ ଲୋକବାଣୀ ଅଛି, ମୋ ବିଚାରରେ ମୁଁ ତାକୁ 7ଟି ବିଭାଗରେ ବିଭକ୍ତ କରିଛି। ନିତିଦିନିଆ ଚଳଣିରେ ଲୋକବାଣୀ, କୃଷି ସମ୍ପର୍କୀୟ ଉପଦେଶ ପ୍ରଦାନରେ ଲୋକବାଣୀ, ଆଧ୍ୟାତ୍ମିକ ମୂଲ୍ୟବୋଧ ବିକାଶରେ ଲୋକବାଣୀ, ସାମାଜିକ ଓ ନୈତିକ ମୂଲ୍ୟବୋଧ ବିକାଶରେ ଲୋକବାଣୀ, ଚରିତ୍ର ନିର୍ମାଣରେ ଲୋକବାଣୀ, ଉତ୍ତମ ମନଟିଏ ଗଢ଼ିବାରେ ଲୋକବାଣୀ ଏବଂ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କିତ ସୂଚନା ପ୍ରଦାନରେ ଲୋକବାଣୀ। ଏଇଟା ହେଲା ଲୋକବାଣୀର ଭୂମିକା, 7ଟି ଭୂମିକା। ମୁଁ ୟାକୁ 2012 ମସିହାରେ ଗୋଟେ ଶୁଭରାଶି ପତ୍ରିକା, ସେଥିରେ ମୁଁ ଲେଖିଥିଲି ଯେ ଲୋକବାଣୀ ଭାଷାର ଏକ ଅମୂଲ୍ୟ ସମ୍ପଦ। ଲୋକବାଣୀ ହେଉଛି ଭାଷାର ଏକ ଅମୂଲ୍ୟ ସମ୍ପଦ। ଇଏ ଗଲା, ଆମେ ଜାଣିଲେ ସୃଷ୍ଟିକାଳ, ଲୋକବାଣୀର ଗୁରୁତ୍ୱ ଏବଂ ଲୋକବାଣୀର ଭୂମିକା। ଏବେ ଆସିବା ଗୋଟିଏ ପରେ ଗୋଟିଏ ଆମେ ବିଚାର କରିବା ଯେ ନିତିଦିନିଆ ଜୀବନରେ କେଉଁ ପ୍ରକାର ଆମେ ଲୋକବାଣୀ ବ୍ୟବହାର କରୁଛେ। ଗୋଟିଏ ହେଲା ପେଟ ପୋଷ ନାହିଁ ଦୋଷ। ଯଦି ପେଟ ପୋଷିବାକୁ ଅଛି, ତାହେଲେ ଯେକୌଣସି କାମ କରିକି ପେଟ ପୋଷିଲେ ହବ। ଆମେ ହାତେ ମାପି ଚାଖେଣି ଚାଲ, ହାତେ ମାପିବା ଚାଖେଣି ଚାଲିବା। ଏବଂ ଯେ ଦେଶରେ ଯାଇ ସେ ଫଳ ଖାଇ, ଆମେ ଯେଉଁ ଦେଶକୁ ଯିବା ସେ ପ୍ରକାରର ଖାଦ୍ୟ ଆମେ ଖାଇବାକୁ ପଡିବ। ଅତି ଭକ୍ତି ଚୋର ଲକ୍ଷଣ। ଆଲୋ ସଖୀ, ଆପଣା ମହତ ଆପେ ରଖି, ନିଜ ମହତକୁ ନିଜେ ରଖିବାକୁ ପଡିବ। ବସି ଖାଇଲେ ନଈ ବାଲି ସରେ। ଯଦି ଆମେ ଅଳସୁଆ ହେଇ ଘରେ ବସି ଖାଇବା, ସବୁ ଶେଷ ହେଇଯିବ। ଭେକ ଥିଲେ ଭିକ ମିଳେ, ଭେକ ଥିଲେ ଭିକ ମିଳିଥାଏ। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ସବୁ ଗାଉଁଲି ସବୁ ରହିଛି, କଥା ସବୁ ରହିଛି। ଏବଂ ଦି ଘର କୁଣିଆ ଉପାସ ରହେ। ଇଏ ଗଲା ଆମର ନିତିଦିନିଆ ଚଳଣି। ଏବେ ଆସିବା କୃଷି ବା ଚାଷ ସମ୍ବନ୍ଧୀୟ। ଚାଷ ତରତର ବଣିଜ ମଠ। ଯଦି ଚାଷ କାମ କରିବା, ତରତର ହେଇ କରିବାକୁ ପଡିବ, କିନ୍ତୁ ବଣିଜ ବିଳମ୍ବରେ କଲେ ଆମକୁ ଚଳିବ, କିନ୍ତୁ ଚାଷ ଆଗ କରିବାକୁ ପଡିବ। ଚଷା ହୁଡ଼ିଲେ ବରସେ, ଭାଷା ହୁଡ଼ିଲେ ପୁରୁଷେ। ଯଦି ଗୋଟେ ଚଷା ହାରିଗଲା, ସେ ବର୍ଷେ ପାଇଁ ହାରିଯିବ, ଚାଷ କାର୍ଯ୍ୟ କ୍ଷତି ସହିବ, କିନ୍ତୁ ଭାଷା ଯଦି ହୁଡ଼ିଯାଏ, ସେ ପୁରୁଷ ପୁରୁଷ ଲାଗିଯିବ ସଜାଡ଼ିବାକୁ। ତେଲି ବଳଦ ଗୌଡ଼ ଗାଈ, ବୁଝି ବିଚାରି କିଣିବୁ ଭାଇ। ଯଦି ତେଲି ଠାରୁ ବଳଦ କିଣିବ ଆଉ ଗୌଡ଼ ଠାରୁ ଗାଈ କିଣିବ, ତାହେଲେ ବୁଝି ବିଚାରି ସବୁ କିଣିବାକୁ ପଡିବ। ଆଗେ ଗୁଣ ପଛେ ଗୁଣ, ଗର୍ଭଣାକୁ ଟୁଣ ଟୁଣ। ତମେ ଆଗ ଗୁଣ କି ପଛ ଗୁଣ, ରଜ ପୂର୍ବରୁ ଗୁଣ କି ରଜ ପରେ ଗୁଣ, କିନ୍ତୁ ଗର୍ଭଣା ସଂକ୍ରାନ୍ତି ବେଳକୁ ସେ ଟୁଣ ଟୁଣ ହେଇଯିବ, ଅର୍ଥାତ୍ ସେଥିରେ ଧାନ କେଣ୍ଡା ସବୁ ଧୀରେ ଧୀରେ ବାହାରି ପଡିବ। ଅଳ୍ପ ଚାଷ କୁଟୁମ୍ବ ପୋଷ, ବହୁତ ଚାଷ ସର୍ବନାଶ। ଯଦି ବେଶୀ ଚାଷ କରିବ, ସର୍ବନାଶ ଘଟିବ। ଅଳ୍ପ ଚାଷ କରିକି ବରଂ ତାକୁ ଆମେ ଭଲ ଭାବେ କରିବା, ତାହେଲେ ଆମର ଉପକାର ହବ। ଏବେ ଆସିବା ଆଧ୍ୟାତ୍ମିକ ମୂଲ୍ୟବୋଧ ବିକାଶରେ ଲୋକବାଣୀ। ଆମର ଅଛି ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ। ହେଲା ସେଭଳି ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯାହାକୁ ଭଗବାନ ରକ୍ଷା କରିବେ, ତାକୁ ବଳବାନ ବ୍ୟକ୍ତି କିଛି କରିପାରିବ ନାହିଁ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବଂ କପାଳ ଲିଖନ କିଏ କରିବ ନା, ଆମ କପାଳରେ ଯାହା ଲେଖା ହେଇଛି ତାକୁ କେହି ଆନ କରିପାରିବେ ନାହିଁ। ଅରକ୍ଷିତକୁ ଦୈବ ସାହା। ଏବଂ ଆଲ୍ଲାହ ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଆଲ୍ଲାହ ଯଦି ଦେବେ, ସେ ଏକାଥରେ ଛପର ଫାଡ଼ିକି ଦେବେ। ଏବେ ଆସିବା ସାମାଜିକ ଏବଂ ନୈତିକ ମୂଲ୍ୟବୋଧ। ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ହେଲା ପାପ ଧନ ପ୍ରାୟଶ୍ଚିତରେ ଯାଏ। ପାପ ଦ୍ୱାରା ଅର୍ଜିତ ଧନ ସେ କୁଆଡେ ଚାଲିବ ଆମେ ଜାଣିପାରିବା ନାହିଁ। ଯତ୍ନ କଲେ ରତ୍ନ ମିଳେ। ଛାଡ଼ ପିତୃ କାର୍ଯ୍ୟ କର ରାଜ କାର୍ଯ୍ୟ। ଯେମିତି ଆଜିକାଲି ଡକ୍ଟର ମାନେ ସବୁ ରୋଗୀ ଛାଡିକି ଯାଉନାହାନ୍ତି, ବାପା ମରିଗଲେ ବି ସେମାନେ ଘରକୁ ଯାଉନାହାନ୍ତି, ରୋଗୀମାନଙ୍କ ସେବା ଚଲେଇଛନ୍ତି। ଏକା ମାଗିକେ ଶୀତ ଯାଏ ନାହିଁ। ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ଯେସାକୁ ତେସା ଆଲୋଚନା କରିଛେ ଆଗରୁ ଆମେ, ଆଉ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ମଧ୍ୟ ଆଲୋଚନା ଆମେ କରିଛେ। ଏବେ ଚରିତ୍ର ନିର୍ମାଣରେ ଲୋକବାଣୀ କିଭଳି ଆମକୁ ସାହାଯ୍ୟ କରିଥାଏ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। If character is lost, everything is lost. ଫମ୍ପା ମାଠିଆର ଶବ୍ଦ ବେଶୀ। ଅଳ୍ପ ବିଦ୍ୟା ଭୟଙ୍କର। Little learning is a dangerous thing. ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବ୍ୟବହାର। High wind blows high mountains. ଜାନ ଯାଉ ମାନ ଥାଉ, ସମ୍ମାନ ଏବଂ ଇଜ୍ଜତ ଜୀବନ ଠାରୁ ହଉଛି ଅଧିକ। ଏବଂ ତୁ ଯେତେ ମାଠୁ ମାଠେ, ମୁଁ ସେଇ ଦରପୋଡ଼ା କାଟେ। ସ୍ୱଭାବ ସହଜରେ ବଦଳେ ନାହିଁ ଆମର। ଏଗୁଡ଼ା ସବୁ ହେଲା କହୁଥିଲେ ଚରିତ୍ର ଗଠନ। ଏବେ ଉତ୍ତମ ମନଟିଏ, ଆମେ କହୁଛେ ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ମନ ଦୃଢ କଲେ ଗଳିଆ ଗଙ୍ଗା। ଯଦି ମନ ଦୃଢ ଆମର ତାହେଲେ ଗଳିଆଟା ଗଙ୍ଗା ନଦୀ ସହ। ମାନିଲେ ଠାକୁର, ନ ମାନିଲେ ପଥର। ଯଦି ଆମେ ମାନୁଛେ ଗୋଟିଏ ମୂର୍ତ୍ତି କି, ସେଠି ଠାକୁର ଯାଉଛନ୍ତି, ତାକୁ ଏଇଟା ପଥରଟା ହେଲା। ମନ ଭାଗବତ ମନ ଯେ ଗୀତା, ମନ ନ ବୁଝିଲେ ଅମୃତ ପିତା। ଇଏ ଗଲା ଉତ୍ତମ ମନଟିଏ ଗଢ଼ିବାରେ। ଏବେ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କିତ ସୂଚନା ପ୍ରଦାନରେ ଲୋକବାଣୀ କେମିତି ସ୍ୱାସ୍ଥ୍ୟ ରକ୍ଷାକୁ ଆମକୁ ଶିକ୍ଷା ଦଉଛି। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଲୁଣ ଯେମିତି ହାଣ୍ଡି ଖାଏ, ସେମିତି ଚିନ୍ତା କଲେ ଗଣ୍ଡି ଆମର ଶରୀର ନଷ୍ଟ ହେଇଯାଇଥାଏ। ପାଣି ପିଇବ ଛାଣି, ପଇସା ନବ ଗଣି, ରହିଛି ଆମର ସବୁ ଲୋକୋକ୍ତି ରହିଛି। ଏବଂ ମୁଣ୍ଡରେ ପଗଡ଼ି ପାଦରେ ତେଲ, ବୈଦ ସାଙ୍ଗରେ ହୋଇବ ଗେଲ। ମୁଣ୍ଡରେ ସବୁବେଳେ ପଗଡ଼ିଟିଏ ଏବଂ ପାଦରେ ତେଲ ଲଗାଉଥିଲେ ସବୁବେଳେ ଉପକାରରେ ଆସିବ ଆମର। ପୁଷେ ଖଇ ମାଘେ ଦହି, ଚୈତେ ନିମ ଚକୁଳି ଖାଇ। ଚୈତ୍ର ମାସରେ ଆମର ନିମ ଯୋଉ ପିତା ଚକୁଳି କରି ଖାଇଲେ ଭଲ ହବ। ଏସବୁ ଗଲା ଆମର କୋଉଥିରେ ନା ଆମର 7ଟି ବିଭାଗରେ ପଡ଼ିଲା। ୟା ବ୍ୟତୀତ ଆହୁରି ଗୁଡ଼ିଏ ତମ ବହିରେ ଅନେକ ଜିନିଷ ରହିଛି, ସେଥିରେ ମୁଁ କେତୋଟି 10-15ଟି ଖଣ୍ଡେ ଆଜି ଆଲୋଚନା କରିବି। ଅକାଳେ ନିୟମ ନାସ୍ତି, ଅର୍ଥାତ ଅସୁବିଧା ସମୟରେ କିଛି ନୀତି ନିୟମ ପାଳିବା ସମ୍ଭବ ନୁହେଁ। ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜ ଲୋକ ଆମକୁ ଶତ୍ରୁତା କରିଥାଏ। ଆଗତ ଚଢେଇକୁ ବେସର ବଟା, ଶିକାରୀ ଯାଇଛି ଚଢେଇ ମାରିକି ଆଣିବ, ସେ ଘରକୁ ଫେରିନି, ଚଢେଇ ଆଣୁଛି ନା ଜଣା, ଇଆଡେ ବେସର ବାଟିକି ଘରେ ତାର ସ୍ତ୍ରୀ ବସି ପଡିଛି। ଅର୍ଥାତ ଜିନିଷ ଆସିବା ପୂର୍ବରୁ ପ୍ରସ୍ତୁତି। ଆକାଶ କଇଁଆ ଚିଲିକା ମାଛ, ଅର୍ଥାତ ଅସମ୍ଭବ କଥା କଳ୍ପନା କରିବା। ଅଦା ବେପାରୀର ଜାହାଜ ମୂଲ, ଅନଧିକାର ଚର୍ଚ୍ଚା। ସେ ଅଦା ବେପାରୀଟିଏ, ତା ପାଖରେ କମ ପଇସା ଅଛି, କିନ୍ତୁ ବିରାଟ ଜାହାଜ କିଣିବାକୁ ମନ କରୁଛି, ଅନଧିକାର ଚର୍ଚ୍ଚା। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି। ଗାଁ କନ୍ୟା ସିଙ୍ଗାଣି ନାକି, ନିଜ ଗାଁରେ ସମ୍ମାନ ମିଳେ ନାହିଁ। ଗୋଟିଏ ଡାକ୍ତରଟିଏ ନିଜ ଗାଁ ଯଦି ତାକୁ ସମ୍ମାନ ମିଳିବନି, ବାହାରେ ତାକୁ ସମ୍ମାନ ମିଳିବ। ସେମିତି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗୁଆ ଲୋକ ଉପରେ ବିପଦ ଆସିଥାଏ। ଛୋଟ ସାପର ବିଷ ଟାଣ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ରହିଛି। ତୁଣ୍ଡ ବାଇଦର ସହସ୍ର କୋଷ, ଲୋକ ମୁଖର କଥା ବହୁତ ଦୂର ପ୍ରସାରିତ ହେଇଥାଏ। ତା ପାଇଁ ମଧ୍ୟ ସୁନ୍ଦର ଗପ ରହିଛି, ଆମକୁ ସମୟ ନାହିଁ ଏବେ। କେମିତି ତୁଣ୍ଡ ବାଇଦ ସହସ୍ର କୋଷ ହଉଛି ତା ଉପରେ। ତୁଳସୀ ଦୁଇ ପତ୍ରରୁ ଆସେ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣା ପଡିଥାଏ। ଗାନ୍ଧୀ ଜଣେ ବଡ ମଣିଷ ହେବେ, ଏଇଟା ତାଙ୍କ ପିଲାଟି ଦିନରୁ ଜଣା ପଡିଥିଲା। କୁହାଯାଏ ସେଥିପାଇଁ ତୁଳସୀ ଦୁଇ ପତ୍ରରୁ ବାସେ। ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟ ସଫଳତାର ହଉଛି ଚାବିକାଠି। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ ଲୋକକୁ ଉତ୍ତର ନାହିଁ, ଅର୍ଥାତ ବଡ ଲୋକକୁ ଅନେକ କଥା କହି ହୁଏ ନାହିଁ। ଏସବୁ ରହିଲା ଆମର ଲୋକବାଣୀ ଉପରେ। ଏବଂ ଲୋକବାଣୀ ତ ମୁଁ କହିଛି ଅସଂଖ୍ୟ ଆମ ଭାଷା ରହିଛି, ତାକୁ ସବୁ ଆମେ ଆଲୋଚନା କରିବା ନାହିଁ। ଏଇଠି ଆମେ ଆମର କାର୍ଯ୍ୟକ୍ରମକୁ ଆଜି ସମାପ୍ତ କରିବା। ତା ପୂର୍ବରୁ ପୂର୍ବଥର ଭଳି ଆମେ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା ଏବଂ ଲେଖିବା ନାହିଁ। ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀର ଅର୍ଥ କଣ? ଏବେ ଆମେ ପଢିଛେ ଅଦା ବେପାରୀର ଜାହାଜ ମୂଲ, ଅନଧିକାର ଚର୍ଚ୍ଚା, ଅନଧିକାର ଚର୍ଚ୍ଚା। ସେମିତି ଗୁଣ ଚିହ୍ନେ ଗୁଣିଆ ଡ୍ୟାସ୍ ବଣିଆ, କଣ ହବ? ଶୂନ୍ୟସ୍ଥାନ ପୂରଣ କଲେ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଦୈବ ଦଉଡ଼ି ମଣିଷ ଗାଈ ଡ୍ୟାସ୍, ଉପଯୁକ୍ତ ଲୋକବାଣୀଟି ଲେଖି ଶୂନ୍ୟସ୍ଥାନ ପୂରଣ କର। ଏମିତି ସବୁ ପରୀକ୍ଷାରେ ସବୁ ଆସେ। ଦୈବ ଦଉଡ଼ି ମଣିଷ ଗାଈ, ଜେଣିକି ଟାଣଇ ତେଣିକି ଯାଏ। ହେଲା ଏ ତିନିଟା। ଏବେ ତାପରେ 4 ନମ୍ବର, ପାପେ ପାପ ଅର୍ଜିତ ଧନ ସମୂଳେ ନଷ୍ଟ ହୁଏ। ପାପ ଅର୍ଜିତ ଧନ ସମୂଳେ ନଷ୍ଟ ହୁଏ, ଏଇଟା ହଉଛି ଅର୍ଥଟି। ତାହେଲେ ଏହାର ଲୋକବାଣୀ କଣ ହବ? ପଢିଛେ ଆମେ, ଅଧର୍ମବିତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ସେମିତି ତୁଳସୀ ଦୁଇ ପତ୍ରରୁ ଆସେ, ଏବେ କହିଛି ମୁଁ। ଏଇ ଲୋକବାଣୀର ଅର୍ଥ କଣ ଲେଖ। ପ୍ରକୃତ ଗୁଣ ତାର ପ୍ରାଥମିକ ସ୍ତରରୁ ହିଁ ଜଣା ପଡିଥାଏ। ତଥାପି ପିଲାମାନେ ଏଇଠି ସମୟ ହେଇଯାଇଛି, ଆମେ ଆକୁ ସମାପ୍ତ କରିବା। ଏବଂ ତୁମକୁ ଯଦି ଆକୁ ଭଲ ଲାଗିଲା ଏଇ କାର୍ଯ୍ୟକ୍ରମଟି, ତାହେଲେ ତୁମେ ସବସ୍କ୍ରାଇବ କରିବ ଏବଂ ଲାଇକ୍ କରିବ। ପୂର୍ବରୁ ବି ତୁମେ ସବସ୍କ୍ରାଇବ ଏବଂ ଲାଇକ୍ କରିଛ ବହୁତ। ଆଉ ଏଇଠି ରଖିବା ପାଇଁ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଅପେକ୍ଷା କରି ରହିବ। ରହିଲି, ନମସ୍କାର, ନମସ୍କାର, ନମସ୍କାର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ।